আমার পরব আমার গৌরব আমার সিগার তিহার আরে আমার পরব আমার গৌরব আমার সিগার তিহার বরবর কাসমকু নোয়াখাই জোহার রে নোয়াখাই জোহার মহকুচি পশ্চিম ওড়িশা নোয়াখাইর মহকরে মহকিত গাঁঠু শহর ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ନିକଟେ ଲାଗିହେଲା ନବାନ୍ନ। ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗିହେଲା ପରେ ସମସ୍ତେ ନବାନ୍ନ ଖାଇଛନ୍ତି। ନିୟମାନୁସାରେ ଇଷ୍ଟଦେବୀଙ୍କ ପାଖରେ ବର୍ଷର ପ୍ରଥମ ଅମଳ ଧାନକୁ ଭୋଗ ଲଗାଇ ପରିବାର ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। ସମ୍ବଲପୁର ରେଙ୍ଗାଲି ବ୍ଲକ ଗୁଲାମାଲ ଗାଁରେ ଏକାଠି ନୂଆ ଖାଇଲେ 130ରୁ ଅଧିକ ପରିବାର। ଗାଁର ଧନୀ ଗରିବ ସମସ୍ତେ ସମାନ ଢଙ୍ଗରେ ଏଠି ନବାନ୍ନ ଖାଇ ନୂଆଖାଇ ମନାଇଛନ୍ତି। କଳାହାଣ୍ଡି ଜିଲ୍ଲା କାଲାମୁଣ୍ଡା ବ୍ଲକ କୁର୍ସୁଲା ଗାଁରେ 10 ବର୍ଷ ହେବ ସମସ୍ତେ ଗୋଟିଏ ଜାଗାରେ ନୂଆଖାଇ ପାଳନ କରିଆସିଛନ୍ତି। ନୂଆ ଖାଇଲା ପରେ ଗାଁରେ ଜମିଥିଲା ହୁଳହୁଳି, ପୁଚି, କବିତା, ଗୀତର ଆସର। ଟିଟିଲାଗଡ଼ରେ ମଧ୍ୟ ଧୁମ୍ଧାମ୍ରେ ପାଳନ ହୋଇଛି ନୂଆଖାଇ। ସବୁ ପରିବାର ସଦସ୍ୟ ଏକାଠି ହୋଇ ସ୍ଥାନୀୟ ଘଣ୍ଟାଶୁଣୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପରେ ନବାନ୍ନ ଲାଗି ହୋଇଥିଲା। ସୁନ୍ଦରଗଡ଼ ମା ସମଲେଶ୍ୱରୀ ମନ୍ଦିରରେ ନିର୍ଦ୍ଧାରିତ ସମୟ 10:35ରେ ଏହି ଭୋଗ ଲାଗିବା ପରେ ସମସ୍ତେ ନୂଆ ଖାଇଥିଲେ। ନୂଆଖାଇ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆଖାଇରେ ଓଡ଼ିଶାର ଭାଇ ଓ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି। ସେଭଳି ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କୁ ନୂଆଖାଇର ଜୁହାର ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ସମଲେଶ୍ୱରୀଙ୍କ ନିକଟରେ ସମସ୍ତଙ୍କ ପାଇଁ ଶୁଭକାମନା କରିଛନ୍ତି। ନୂଆଖାଇରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଖାଇ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ବୋଲି ଭିଡ଼ିଓ ବାର୍ତ୍ତାରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।